କିଲୋ କେତେ ଭାଇ ଛେନା ପଡ଼ 260 ନମସ୍କାର ଜୟ ଜଗନ୍ନାଥ ସମୟ ବର୍ତ୍ତମାନ ସକାଳ 5:35 ହଁ ହଁ ଜାଣିପାରିଲି କ୍ୟାମେରା ଏପଟେ ବୁଲେଇ ନେଉଛି ମୁଁ ବାହାରିଛି କୋମଣ୍ଡ ଭଞ୍ଜନଗର ରୋଡ୍ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ରାସ୍ତାରେ ଦେଖନ୍ତୁ କେତେ କୁହୁଡ଼ି କେମିତି କୁହୁଡ଼ି ହେଲା ଏଇ ଖରାଦିନେ ଆପଣମାନେ କମେଣ୍ଟରେ ନିଶ୍ଚୟ ଆପଣମାନେ ସମସ୍ତେ ଜଣାଇବେ ଦେଖନ୍ତୁ କେତେ କୁହୁଡ଼ି ଦେଖନ୍ତୁ ତିନିଟା ବତକ ଆମକୁ ରାସ୍ତା ଦେଖାଉଛନ୍ତି ଏଇ ଥଣ୍ଡା ସକାଳରେ ବାଇକ୍ ଚଲାଇବାର ମଜା ଓଃ ବହୁତ ଶାନ୍ତି ଲାଗୁଛି ଫାଇନାଲି ମୁଁ ପହଞ୍ଚିଗଲି ଶ୍ରୀ ପଲିଟେକ୍ନିକ୍ ଯେଉଁ କୋମଣ୍ଡରେ ଅଛି ଏଠି ଆକ୍ଚୁଆଲି ମୁଁ ଗୋଟେ ଏକ୍ଜାମ୍ ଦେବାକୁ ଆସିଛି OFDC ଅଣ୍ଡରରେ ସେ ଏକ୍ଜାମ୍ ହେଉଛି ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇସବୁ ପିଲା ଅଛନ୍ତି ମାନେ ଦୁଇଟା ସିଫ୍ଟରେ ଏକ୍ଜାମ୍ ହେଉଛି ଏଇ ପିଲା ଫାର୍ଷ୍ଟ ସିଫ୍ଟରେ ଆସିଛନ୍ତି ସେକେଣ୍ଡ ସିଫ୍ଟରେ ବି ଏକ୍ଜାମ୍ ଅଛି ଆମର କୋମଣ୍ଡରୁ ଭୁବନେଶ୍ୱର ହୋଇଯିବ 4 ଘଣ୍ଟାର ରାସ୍ତା ପାଖାପାଖି 120-130 କିଲୋମିଟର ନୟାଗଡ଼ ଦେଇକି ମୁଁ ଆସିଛି ଏ କଲେଜଟା ତ ପୁରା ଜଙ୍ଗଲ ଭିତରେ ଥିଲା ଭଳିଆ ଲାଗୁଛି ବଢ଼ିଆ ଲାଗୁଛି ପୁରା ଶାନ୍ତି ଲାଗୁଛି ପୁରା ପିଲାମାନେ ସବୁ ସେପଟେ ଅଛନ୍ତି ମୁଁ ଏପଟେ ଅଛି ମୋ ରୋଲ୍ ନମ୍ବର ଚେକ୍ କରିବା ପାଇଁ ରୋଲ୍ ନମ୍ବର ସୂର୍ଯ୍ୟମଣି ସେଠୀ ଆରେ ଇଏ କ'ଣ 1ରେ ଅଛି ଗ୍ରେଡ୍ 3 ଫିଲ୍ଡ ଆସିଷ୍ଟାଣ୍ଟ ମୋର ପୁରା 1 ନମ୍ବରରେ ଅଛି ଟୋଟାଲ 50 ପିଲା ଏକ୍ଜାମ୍ ଦେଉଛନ୍ତି ହଉ ଆପଣମାନେ ବ୍ଲକ୍ ସାଙ୍ଗରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବେ ମୁଁ ଟିକିଏ ବ୍ଲକ୍କୁ ଷ୍ଟପ୍ କରୁଛି ଏକ୍ଜାମ୍ ଦେଇସାରିଲେ ପୁଣି ଷ୍ଟାର୍ଟ କରିବା ଏବେ ସମୟ ଦିନ 2ଟା ପରେ ହେଲାଣି ଏକ୍ଜାମ୍ ସରିଯାଇଛି ଏକ୍ଜାମ୍ ବି ବହୁତ ବଢ଼ିଆ ହେଇଛି ଆଶା କରୁଛି ଏଥର ସବୁକିଛି ସକ୍ସେସ୍ ହୋଇଯିବ ଲାଗୁଛି ଏବେ ମୁଁ ରାସ୍ତାରେ ଅଛି ଏବେ ଶରଣକୂଳ ରାସ୍ତାରେ ଅଛି ମୁଁ ବହୁତ ସୁନ୍ଦର ଧାନ ଖତ ଦେଖି ମୁଁ ଅଟକିଗଲି କାରଣ ସହରରେ ତ ଧାନ ଖତ ଦେଖିବାକୁ ଟୋଟାଲ ମିଳେନି ଏଇଠି ଦେଖିଲେ ବହୁତ ଶାନ୍ତି ଲାଗୁଛି ତାପରେ ଆମେ ଯିବା ବାବା ଲଡ଼ୁକେଶ୍ୱର ଏଇଠି ଫେମସ୍ ମନ୍ଦିର ଅଛି ଆମର ଶରଣକୂଳରେ ସେଠି ବାବା ଲଡ଼ୁକେଶ୍ୱରଙ୍କୁ ଦର୍ଶନ କରିକି ଆଗକୁ ଯିବା ଚାଲନ୍ତୁ ଏବେ ମୁଁ ପହଞ୍ଚିଗଲି ଓଡ଼ଗାଁ ଆମର ଶରଣକୂଳ ଓଡ଼ଗାଁରେ ପହଞ୍ଚିଗଲି ବାବା ଲଡ଼ୁକେଶ୍ୱରଙ୍କର ଏବେ ପହଡ଼ ବନ୍ଦ ଅଛି ବୋଧେ ବାବାଙ୍କର ଦର୍ଶନ ବୋଧେ ଭାଗ୍ୟରେ ନାହିଁ ହର ହର ମହାଦେବ ଆଗକୁ ଯିବା ଚାଲନ୍ତୁ ଆସିଗଲା ଆମ ଡିଷ୍ଟ୍ରିକ୍ଟ ନୟାଗଡ଼ ସହର ଭିତରେ ଏଣ୍ଟ୍ରି କଲି ନୟାଗଡ଼ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆମ ଡିଷ୍ଟ୍ରିକ୍ଟ କିନ୍ତୁ ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି ନୟାଗଡ଼ ଏକ୍ଜାମ୍ ଦେବାକୁ ଯାଇଥିଲି ସେଥିପାଇଁ ଆସିଲି ନୟାଗଡ଼ ସହର ଭିତରେ ମୁଁ ପ୍ରବେଶ କରୁଛି ନୟାଗଡ଼ ଭିତରେ ଆମେ ଯିବା ଗୋଟେ ହୋଟେଲକୁ ଯିବା ସେଠି ଖାଇବି ଆପଣଙ୍କୁ ଦେଖାଇବି ସୀତାଭୋଗ ଗୋଟେ ଫେମସ୍ ମିଠା ଅଛି ଛେନାପୋଡ଼ ଦେଖାଇବି ଆଉ ଲଞ୍ଚ କରିକି ସେଠୁ ବାହାରିବି ଚାଲନ୍ତୁ ଯିବା ଆସିଗଲା ହୋଟେଲ ଜଗା କାଳିଆ ବହୁତ ଜୋର ଭୋକ ହେଲାଣି ମାନେ ଏତେ ଭୋକ ହେଲାଣି ଆଉ ଆପଣଙ୍କୁ ମାନେ ଅପେକ୍ଷା କରିହେବନି ଆଉ ଚାଲ ଚାଲ ଖାଇବା ଆସିଗଲା ନୟାଗଡ଼ର ଫେମସ୍ ଛେନାପୋଡ଼ ଦେଖନ୍ତୁ ଇଏ ହେଉଛି ସୀତାଭୋଗ ବିଦ୍ୟୁତ ପାଇ ସୀତାଭୋଗ ଫେମସ୍ ମିଠା ଏଠାରେ କିଲୋ କେତେ ଭାଇ ଛେନା ପଡ଼ 260 ଏବେ ଲଞ୍ଚ ସରିଯାଇଛି ପେଟ ପୁରା ଫୁଲ୍ ମୁଁ ଏବେ ନୟାଗଡ଼ ଛକ ଉପରେ ଅଛି ଏପଟେ ଯେଉଁ ରାସ୍ତା ଅଛି ଦେଖନ୍ତୁ ଏଇଟା ରାସ୍ତାକଳରୁ ଆପଣ ନୟାଗଡ଼ ଛକକୁ ଆସିପାରିବେ ଆଉ ସିଧା ଏପଟେ ବରହମପୁର ଯାଇପାରିବେ ଆଉ ଏଇ ରୁଟ୍ରେ ମୁଁ ଘରକୁ ଯିବି ମାନେ କଣ୍ଟିଲୋ ଗଣିଆ ଭାପୁର ମାନେ ଆମ ଗାଁକୁ ଏପଟେ ମୁଁ ଯିବି ହେଲା ଚାଲନ୍ତୁ ଯିବା ନୟାଗଡ଼ ସହର ଚାରିପଟେ ଖାଲି ପାହାଡ଼ ଏଇଟା ଦେଖନ୍ତୁ ଗୋଟେ ଲଣ୍ଡା ପାହାଡ଼ ଅଛି ଆକୁ ଦେଖିଲେ ମନେ ପଡ଼ୁଛି ଟିଟଲାଗଡ଼ର ସେ ଲଣ୍ଡା ପାହାଡ଼ କଥା ମନେ ପଡ଼ୁଛି ନୟାଗଡ଼ ସହର ଚାରିପଟେ ଖାଲି ପାହାଡ଼ ମୁଁ ତ ଫାର୍ଷ୍ଟ ଟାଇମ୍ ନୟାଗଡ଼ ଆସିଛି ଦେଖୁଛି ଆଉ ବହୁତ ବଢ଼ିଆ ନୟାଗଡ଼ ସହର ଆପଣ ଥରେ ବୁଲେଇକି ଆସନ୍ତୁ ନୟାଗଡ଼ ସହର ଆପଣଙ୍କୁ ବହୁତ ଭଲ ଲାଗିବ ଏବେ ମୁଁ ଖଣ୍ଡପଡ଼ା ଦେଇକି ଯାଉଛି ଖଣ୍ଡପଡ଼ାର ଏଇଟା ସବୁଠୁ ବଡ଼ ପାର୍କ ଏଇଟା ଭୁବନେଶ୍ୱର ଯେମିତି ବଡ଼ ବଡ଼ ପାର୍କ ଅଛି ସେମିତି ଏଠି ବଡ଼ ବଡ଼ ପାର୍କ ଅଛି ଏଇଟା ବହୁତ ବଡ଼ ପାର୍କ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ମୁଁ ଟିକିଏ ୱେଟ୍ କରିଛି ବାସ୍ ଥ୍ୟାଙ୍କ ୟୁ ଲାଇକ୍ କରିଥିବାରୁ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ସେୟାର ବି ନିହାତି କରିବେ ଚାଲନ୍ତୁ ଆଗକୁ ଯିବା ଏଇପଟେ ରାଇଟ୍ ସାଇଡ଼୍ ପଟେଣୀ ସାମନ୍ତ ସଂଗ୍ରହାଳୟ ଯିବା ପାଇଁ ରାସ୍ତା ଦେଖନ୍ତୁ ଏଇ ରାଇଟ୍ ସାଇଡ଼୍ ଏଇଟା ଏବେ ହେଇଯାଇଛି ସମୟ ଅପରାହ୍ନ 4:30 ଆମେ ବ୍ରିଜ୍ ଉପରେ ଟିକେ ଅଟକିଗଲୁ ତଳେ ଗାଈମାନେ ଚରୁଛନ୍ତି ବହୁତ ଶାନ୍ତି ଲାଗୁଛି ସନ୍ଧ୍ୟା ହେବା ପାଇଁ ଆଉ ମାତ୍ର ଘଣ୍ଟେ 1.5 ଘଣ୍ଟା ସମୟ ଅଛି
गाँव को जीवा रास्त गोटे जगह अच्छे कियाधल से पा फुटुच्च से समस्त देखेबी आउ गोटे कथा कहवाक चाहूँगी ए ब्लग टी मोर दुई मस तलर मानने फेब्रुआरी मसर ब्लग एटा एप्रिल मस मानने खरा दिन तेनाली मन टे मन सतेजता भरीदेप ब्लग टी मोर थंडा और सतेजता भरीदेप ब्लग आसीगला किया दहल जमी आप ब्रह्मपुर तत्तपा देखि थे ये छोटिया जगह छोटिया जगह गोटे आम गाँव रल देखिए विज्ञान मेला हाथी हाथ बोल दे हाथ बुरे गरम आड़ हाथ बुरे पूरा गरम जोर बुढ़ हाथ पड़ गन तो हाँ रे गरम लगुच सत ये टिके ये खाली आग गोटे नहीं किया दल एटा ना यहाँ सर तो किसी ना सब दहल खाली गोटे खाली अच्छे खाली छोटे मारे ये टिके ना मतलब हम हाथ मार बहुत बहुत गरम पूरा गरम टी मो बदल कि आज जिलु जी लेट है पलास सन्दे पलास लेट है घर को जाए पुणी देखा नेक्स्ट ब्लॉग रे जय जगन्नाथ।